श्री गणेशाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रीमद्भागवत महापुराण दशम स्कंध अष्टादश अध्याय कालियर रम्यक द्वीप छाड़िबा और दावाग्नि भक्षणे गोप मोक्षण। परीक्षित उवाच बोलन्ति अभिमन्यु सुत भौमुनि कह भागवत केवल हेतु काली सर्प छाड़िला से रम्यक द्वीप। गरुड़े करी अपराध पशि जे थिला काला हृद हरिचरण धरी करे आनंदे गला निज पुरे। एक कथा कह मुनि मोते संसार तरी विजे मन्ते। श्री शुक उवाच कहन्ति सुख मुनि तो से गोविंद चरण विश्वासे शुण हो कालिय चरित तुम मुख्य पदे बलवंत। ब्रह्मा से संसार भी आई जे जहा रूपे ठाव देई कालिय आदि जेते सर्प थोइला जे रम्यक द्वीप। निर्भय होई थांती रही गरुड़े बळी भोजा देई वन गहन वृक्ष मूले गरुड़ पूजन्ति सकले। मासके नाना उपहार पाଳି पड़ई जे घर से बळी भोजा देई तो से पूजन्ति जीवनर आसे। एमंत कालियर घरे पाଳି पड़िला एका बेले नागे कहिले जाई बेगे पाଳି पड़िला तोर भागे। शुणी कालिय भय चित्ते शंका जे कला नाना मते दैवे नागंकर राजा अनेक कला बळी भोजा। वृक्षर मूले नेई थोई अनेक वाद्य नाद देई कालिय विचारई देखी गरुड़ बोली केड़े पक्षी एतेक भोजा तारे देवी तेबे जे निर्भय होइबी। ए बड़ लज्जा मते होई बासुकी मोर सान भाई एक फणारे मोहि धरे मुकिंपा गरुड़ कुड़रे सहस्रे फणा अछि मोर गरुड़ केड़े बलियार। आज गंजीबी तार बल निर्भय हंतु नागकुल केओबा न जानई मोते ब्रह्मांड मध्य छंती जेते। एमंत विचारई मने सबु खाइला दुष्ट फणे जाओ रे बोली आज्ञा देला आपणे बनरे रहिला। सहस्रे फणा फुफु करी बदनु अनल उद्गारी एमंते रजनी होइला गरुड़ पक्षी विजे कला। गगन पुरिला सबदे कानने प्रवेश आनंदे वृक्ष मूलकु देला चाही देखई बळी भोजा नाही। मने पाइला गुरु ताप मिलिला कालिय समीप कोपे जे थिला नागनाथ आवरी गरुड़र पथ। गरुड़ गर्जे कोप भरे कालिय मिलिला छामुरे सहस्र फणा मेघ प्राये
ଦଂଶିଲା ଗରୁଡ଼ର କାଏ ଅର୍ଦ୍ଧ ଯୋଜନ ଘୁଞ୍ଚି ଗଲା ପୁଣି ହିଁ ଆଗେ ଓଗାଳିଲା ବିନତା ସୁତ ଦେଖି ଧାଇଁ ଚାପଡ଼େ ପ୍ରହାରିଲା ନେଇ ହରିଙ୍କି ବହଇ ଯେ କନ୍ଧ ତାହାର କିସ ପରମାଦ ଗରୁଡ଼ ପକ୍ଷାଘାତ ପାଇ କାଳିଅ ମୂର୍ଚ୍ଛାଗତ ହୋଇ ଘଡ଼ିକେ ଜୀବନ ପାଇଲା ପବନ ବେଗେ ଚଳିଗଲା କାଳିନ୍ଦୀ ହ୍ରଦେ ଯାଇ ହେଲା ପାତାଳ ବିଭରେ ଲୁଚିଲା କାଳିଅ ଯାଇଣ ତଦନ୍ତ ଗରୁଡ଼ ନ ପୋଷଇ ଏଥ ନିର୍ଭୟେ ବନ୍ଧୁଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ ଗରୁଡ଼ ପକ୍ଷାଘାତ ପାଇ କାଳିଅ ମୂର୍ଚ୍ଛାଗତ ହୋଇ ଶୁଣ ପରୀକ୍ଷା ମହିପତି ମୁନିଙ୍କୁ ଚାହିଁ ତୋ ସମତି ରାଜବାଚ ତୋର ବଚନେ ମନ ଦେଇ କଷଣ ନିସ୍ତରିବି ମୁହିଁ ଭୂମୁନି ଅସମ୍ଭବ କଥା ଗରୁଡ଼ ମହାବଳବନ୍ତା ଗୋବିନ୍ଦ ଯାହାର ଠାକୁର କେତାର ତୁଲେ ବଳିଆର କାଳିନ୍ଦୀ ହ୍ରଦେ ନ ପଶିଲା ମୋତେ ତ ସନ୍ଦେହ ଲାଗିଲା ଶ୍ରୀ ଶୁକବାଚ ହସି କହନ୍ତି ବାସୁ ସତ ଶୁଣ ହେ ନୃପତି ତଦନ୍ତ ପୂର୍ବେ ସେ ନଦୀ ତୀର ବନେ ତପ କରନ୍ତି ମୁନି ଜନେ ସଘରି ନାମେ ବ୍ରହ୍ମ ଋଷି ତପ କରନ୍ତି କୋଳେ ବସି ମୁନି ନିକଟେ ମତ୍ସ୍ୟଗଣ କୂଳେ ଚରନ୍ତି ଅନୁକ୍ଷଣ ବିଶ୍ୱାସ ପାଇ ନୀତି ନୀତି ମୁନିଙ୍କୁ ନ କରନ୍ତି ଭୀତି ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟବାଳେ ରୋହିତ ନାମେ ମତ୍ସ୍ୟରାଜ ଖେଳଇ ଉଭାରିଣ ଲାଞ୍ଜ ବାଳକ ମଧ୍ୟ କ୍ରୀଡ଼ା କରି ଦେଖନ୍ତି ମୁନି ଯେ ସୌଭରି ଏମନ୍ତେ ଗରୁଡ଼ ମିଳିଲା କାଳିନ୍ଦୀ ଜଳକୁ ଚାହିଁଲା ଆହାର ମନେ ଲୋଡ଼ୁଥିଲା ତକ୍ଷଣେ ଜଳେ ଓହ୍ଲାଇଲା ନିଶ୍ଚଳେ ବିହରଇ ମତ୍ସ୍ୟ ଗରୁଡ଼ ଦେଖିଲା ପ୍ରତ୍ୟକ୍ଷ ମୁନି କହନ୍ତି ରହ ରହ ଏମାନେ ଅଟନ୍ତି ମୋ ଦେହ ଗରୁଡ଼ ନ ଶୁଣିଲା କର୍ଣ୍ଣେ ରୋହିତ ଗିଳିଲା ବହନେ ଦେଖି ଚକିତ ମୁନିବର କୋପେ କମ୍ପିଲେ ଗୁରୁତର କହନ୍ତି ହରିଙ୍କୁ ଏ ବହି ଏହାଙ୍କୁ କୋପ ନ ଯୋଗାଇ ମୁଁ କଲେ ଏହାକୁ ବିନାଶ କୋପ କରିବେ ପିତବାସ ଏମନ୍ତ ମନେ ସ୍ଥିର କରି କୋପେଣ କହନ୍ତି ସୌଭରି ରେ ରେ ଗରୁଡ଼ ଏତେ ଗର୍ବ ମୋତେ ଦେଖାଇଲୁ ସ୍ୱଭାବ ମୋହର ମନେ ଦେଲୁ ତାପ ଉଚିତେ ଘେନ ମୋର ସାପ କାଳିନ୍ଦୀ ହ୍ରଦେ ନ ପଶିବୁ ଜୀବନେ ଯେତେ କାଳ ଥିବୁ ଯେବେ ପଶିବୁ ଦୁଷ୍ଟ ପଣେ ଭସ୍ମ ହୋଇବୁ ତତକ୍ଷଣେ ଶୁଣି ପଳାଇ ଖଗପତି ମିଳିଲା ନାରାୟଣ କତି ତାହା କାଳିଅ ଥିଲା ଜାଣି ତେଣୁ ନିର୍ଭୟ ମନେ ଗୁଣି ଶୁଣ ରାଜନ ଦଣ୍ଡଧାରୀ ଜଳେ ବିଜୟ ନର ହରି କାଳିଅ ସକୁଟୁମ୍ବ ଘେନି ପୂଜା ସେ କଲା ପାଦ ବେନି ସୁବାସ ପୁଷ୍ପମଣି ଗଣ ଶୋଭଇ କୃଷ୍ଣ ଶରୀରେଣ ଦେଖିଣ ତାହାଙ୍କ ବଦନ ଆନନ୍ଦ ଯଶୋଦାର ମନ ଗୋପୀ ଗୋପାଳେ ବେଗେ ଧାଇଁ
କୋଳ କରନ୍ତି ଚୁମ୍ବ ଦେଇ ହରିଙ୍କି ପାଇ ତ ସଚିତେ ଚିନ୍ତା ଛାଡ଼ିଲେ ହୃଦଗତେ କୃଷ୍ଣଙ୍କୁ ଦେଖି ହଳଧର କୋଳ କରନ୍ତି ସହଦର ଗାଈ ଗୋ ବଛା ଦେଖି ତ ସେ ବିପ୍ରେ ମିଳିଲେ ନନ୍ଦ ପାଶେ କହନ୍ତି ଭାଗ୍ୟବନ୍ତ ତୁହି ଏମନ୍ତ ଦେଖିଲା ତ ନାହିଁ ଏତେ ବିପଦ ପୁତ୍ର ତରି ନିଶ୍ଚୟ ରଖିଲେ ମୁରାରି ପୂର୍ବେ ଯାହାର ପୁଣ୍ୟ ଥାଇ ସକଳ ଦୁଃଖ ସେ ତରଇ କାଳିୟ ବିଷ ଜଳାକାଏ ପକ୍ଷୀ ଯେ ନ ରହନ୍ତି ଭଏ କଲ୍ୟାଣ ହେଉ ତ କୁମରେ କହି ଚଳିଲେ ବିପ୍ରବରେ ଏମନ୍ତେ ହୋଇଲା ରଜନୀ ଗୋପାଳେ ରାମକୃଷ୍ଣ ଘେନି ଗୋପକୁ ଯାଇ ନ ପାରିଲେ ରଜନୀ ବଞ୍ଚିବା ବୋଇଲେ କ୍ଷୁଧା ପିପାସା ଦୁଃଖ ଭରେ ଶୋଇଲେ କାଳିନ୍ଦୀର ତୀରେ ଏମନ୍ତେ ଶୁଣ ମହିପତି ଅଗ୍ନି ବେଢ଼ିଣ ଚୌକତି ଦଇବେ ନିଦା ଘର କାଳ ପବନ ବୋହଇ ପ୍ରବଳ ପ୍ରଳୟ କାଳ ପ୍ରାୟ ହୋଇ ବେଢ଼ିଲା ଗୋପାଳଙ୍କୁ ଯାଇ ନିଦ୍ରାରେ ନ ଜାଣନ୍ତି କେହି ରଜନୀ ଅର୍ଦ୍ଧ ଅଛି ହୋଇ ଏମନ୍ତେ ଗୋପାଳେ ଦେଖିଲେ ବେଗେ ଶୟନ ଉପେଖିଲେ ଅଗ୍ନି ଜଳଇ ପରଖର ପବନ ଯୋଗେ ବଳିୟାର ଦେଖି ଗୋପାଳେ ଖର ତରେ ପଶିଲେ କାଳିନ୍ଦୀ ଭିତରେ ଡାକନ୍ତି ରଖ ନାରାୟଣ ଗୋକୁଳେ ତୋହର ଶରଣ ଅନେକ ସଙ୍କଟ ରଖିଲୁ ତୁ ନାଥ ପରମ ଦୟାଳୁ ଏହି ବିପଦ ରଖ ତୁହି ଅନାଥ ହୋଇଲୁ ଗୋସାଇଁ ଗାଈ ଗୋପାଳ ଗୋପୀ ଆଦି ଅନଳ ଆଣିଲା ନିରୋଧୀ ଗୋକୁଳ ଦୁଃଖ ଦେଖି ହରି ଅନନ୍ତ ମାୟା ଯୋଗ କରି ଦାସବତ୍ସଳ ଗୋପୀନାଥ ଅନଳ କଲେ ଗର୍ଭଗତ ଶ୍ରୀ ସୁକବାଚ ଶୁଣ ରାଜନ ପରୀକ୍ଷିତ କହନ୍ତି ବ୍ୟାସଙ୍କର ସୁତ ମାୟାରେ ଜଳଧର ଆସି ବୃଷ୍ଟି କରଇ ବନେ ପଶି ତକ୍ଷଣେ ଅନଳ ଲିଭିଲା ରବି କିରଣ ପ୍ରକାଶିଲା ଶୋଭେ ପାହିଲା ଘୋର ନିଶି ନିର୍ମଳ ଦଶ ଦିଗ ଦିଶି ଶ୍ରୀହରି ମହିମା ଅଶେଷ ଅନନ୍ତ ଶକ୍ତି ଗୁଣେ ବସ ଗୋପୀ ଗୋପାଳେ ରକ୍ଷା କରି ଗୋପେ ମିଳିଲେ ନର ହରି ସେ ହରି ଚରଣାର ବିନ୍ଦେ ମୋ ମନ ଭ୍ରମଇ ଆନନ୍ଦେ ନିଶ୍ଚିନ୍ତେ ମକରନ୍ଦ ରସ ସେବଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ବୟାସିକ୍ୟାಂ ଦଶମସ୍କନ୍ଧେ କାଳୀୟ ଦର୍ପଦଳନେ ଦାବାଗ୍ନିମୋକ୍ଷଣେ ନାମ ଅଷ୍ଟାଦଶ ଅଧ୍ୟାୟ। 19 ଅଧ୍ୟାୟ ପ୍ରଳମ୍ବାସୁର ବଧ। ଶ୍ରୀ ସୁକବାଚ ଏବେ ହ ଶୁଣ ନରନାଥ ଅମୃତ କୃଷ୍ଣର ଚରିତ ଗୋପୀ ଗୋପାଳ ଘେନି ସଙ୍ଗେ ଆନନ୍ଦେ ରାମ କୃଷ୍ଣ ରଙ୍ଗେ ଯଶ ବିସ୍ତାରି ତିନି ପୁରେ ମିଳିଲେ ନନ୍ଦର ମନ୍ଦିରେ ଗୋପନଗରେ କ୍ରୀଡ଼ା କରି ମାୟା ଗୋପାଳ ରୂପ ଧରି ଏମନ୍ତ ଶୁଣ ପରୀକ୍ଷିତ ସ୍ୱଭାବେ ସରିଲା ବସନ୍ତ ନିଦାଘ କାଳ আগমନ ଘର୍ମେ ତାପିତ ସର୍ବଜନ ସର୍ବଦା ବସ
ବସନ୍ତ ପବନ ସଧିରେ ବହେ ବୃନ୍ଦାବନ। ବସନ୍ତ ନୁହେଁ ନା ଦୁର୍ଲଭ ଜୀବନେ ଶ୍ରୀରାମ ମାଧବ। ନଦୀ ନିର୍ଝର କଳନାଦ ନିବିଡ଼ ଝିଙ୍କାରି ଶବଦ। ନିର୍ଝରେ ଜଳ କଣା ମିଳି ଅତି ଶୀତଳ ବନସ୍ଥଳୀ। ନଦୀ ତରଙ୍ଗେ ପୁଷ୍ପବନ ପବନ ଯୋଗେ କମ୍ପମାନ। ଜଳେ ଅଛଇ ପୁଷ୍ପ ଯେତେ କମଳ କୁମୁଦ ସହିତେ। ତାହାଙ୍କ ରେଣୁ ଘେନି ବଳେ ପବନ ବହେ କୁତୁହଳେ। ଏଣୁ ସେ ବୃନ୍ଦାବନ ଦେଶ ନିଦା ଘନ କରେ ସ୍ପରଶ। ଘନ ଗହନ ବନ ଭୂମି ତେଣୁ ନୁହନ୍ତି ଯିବେ ଶ୍ରମୀ। ଅତି ଗଭୀର ନଦୀ ଜଳେ ଲହରୀ ଉଠିବା ଯେ କୂଳେ। ଥିଲା ଯେ ପଙ୍କବେନି ତଟ ଭବ ତରଙ୍ଗେ ଧୂଆଁ ତୁଠ। ପୁଣି ଏ ବନ ଭୂମି ଦେଶେ ନ ଲାଗେ ଆଦିତ୍ୟର ତ୍ରାସେ। ସ୍ୱଭାବେ କୁସୁମିତ ବନ ଚିତ୍ର ମୟୂର ପକ୍ଷୀ ସୋନ। କୋକିଳ ସାରସନେ କର ଭ୍ରମର ଧ୍ୱନି ମନୋହର। ଶୁଣ ରାଜନ ସାବଧାନେ ରାମ ଗୋବିନ୍ଦ ତ ସମନେ। ଗୋରୁ ଗୋପାଳ ସଙ୍ଗେ ଘେନି ବିଶେଷ କଲେ ବେଣୁ ଧ୍ୱନି। ବାଳକ କ୍ରୀଡ଼ା ସାବଧାନେ କୃଷ୍ଣ ବିଜୟ ବୃନ୍ଦାବନେ। ରଙ୍ଗ ପ୍ରବାଳ ପୁଷ୍ପ ଗୁଚ୍ଛେ ମଣ୍ଡିତ ଚୂଡ଼ା ବହି ପୁଛେ। ରାମ ଗୋବିନ୍ଦ ଗୋପ ସୁତେ ଖେଳନ୍ତି ନୃତ୍ୟ ରଙ୍ଗ ଗୀତେ। କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳିଲେ ଘରକୁ ପେଖି। କେତାଳ ବାଏ ମନୋହର ଗଭୀର ଗୀତ ନାଦ ସ୍ୱର। ସିଙ୍ଗା ମୁରଲି ନାଦେ ପୁରୀ ସାଧୁଏ ଧନ୍ୟ ଧନ୍ୟ କରି। ଦେବେ ଯେ ଥିଲେ ଶୂନ୍ୟ ପଥେ ମିଳିଲେ କୃଷ୍ଣର ଅଗ୍ରତେ। ବନେ ଗୋପାଳ ରୂପ ହୋଇ କୃଷ୍ଣର ବେନି ପାଖେ ଥାଇ। ସ୍ତୁତି କରନ୍ତି କୃଷ୍ଣ ରାମେ ଭାବ ଯେ ସନେ ଗୁଣ ଗାନେ। ଏକ ଆର ଏକ ସାଧୁ ଭଣୀ ଶୁଣ ପାଣ୍ଡବ ଚୂଡ଼ାମଣି। ତାଣ୍ଡବ ରସ ସୁଖେ ହରି ବୃନ୍ଦାବନରେ କ୍ରୀଡ଼ା କରି। ବାଳକେ ରାମ କୃଷ୍ଣ ମେଳେ ଯୁଦ୍ଧ କରନ୍ତି ବାହୁବଳେ। କୃଷ୍ଣର ନୃତ୍ୟ ଦେଖି ପୋଏ ରାମଙ୍କୁ ବେଢ଼ିଲେ ଥୋକାଏ। ଖେମଟା ନାଦେ ଗୀତ ଗାଇ କେ ଗାଏ ସିଙ୍ଗା ନାଦ ବାଇ। ତାଳ ମୁରଲି ଗାଲ ତୁର ନାଚନ୍ତି ବ୍ରହ୍ମାଣ୍ଡ ଠାକୁର। ନୃତ୍ୟର ଅନ୍ତେ ପରଶଂସୀ କେତହିଁ କହନ୍ତି ଆଶ୍ୱାସୀ। ଦେବେ କରନ୍ତି ନାନା ସ୍ତୁତି ହରସେ ପୁଷ୍ପ ବରସନ୍ତି। କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନ ହେରି। କେବଲେ କୁଆରେ ଧରି ଡାକନ୍ତି ବାହାନାଦ କରି। କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ ଫଳ ତୋଳନ୍ତି ନାନା ଶିଖେ। ପୋଏ ଆଣିଲେ ଯେ ଝାମତେ ଅମର ଲୋକେ ଯୁଥେ ଯୁଥେ। ଏକ ଆର ଏକ ମରାମରି ସାକ୍ଷୀକେ କରାନ୍ତି ମୁରାରି। କର ଚରଣ ଧରି ଛନ୍ଦେ ଯୁଦ୍ଧ କରନ୍ତି ନାନା ବନ୍ଧେ। କେ ପଛେ ଚକ୍ଷୁ ଥାଇ ବୁଝି ନାମ ଧରନ୍ତି ମନେ ହେଜି। ମୃଗର ପ୍ରାୟ କେହ ଧାଇଁ ପକ୍ଷୀଙ୍କ ପ୍ରାୟ କେ ଉଡ଼ଇ। ଭେକର ପ୍ରାୟ କେ ବୁଡ଼ନ୍ତି
ଚାଲନ୍ତି ଦେଖି ହଂସପନ୍ତି ବତ୍ସ ପାଲଟି ବୃକ୍ଷ ଡାଳେ ଦୋଳି କରନ୍ତି କୁତୁହଳେ ପର୍ବତ କୁଞ୍ଜ ନଦୀ କୂଳେ ଖେଳନ୍ତି କୃଷ୍ଣ ଗୋପୀ ମେଳେ ଗାଈ ଚରାନ୍ତି ବେଣୁ ବାଇ ବନେ ଖେଳନ୍ତି ବେନି ଭାଇ ଏମନ୍ତେ କଂସର ସୁର ବନେ ମିଳିଲା ନଦୀ ତାର ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ ଖେଳି କ୍ଷଣକେ ସହି ନ ପାରିଲା ଗୋପାଳ ରୂପେ କଧଇଲା ଅସୁର ବିଚାରଇ ମନେ ଏହାଙ୍କୁ ମାରିବି କେଶନେ ଗୋପାଳ ମଧ୍ୟେ ଥିବି ବସି ମୋର ନିକଟେ ଯେବେ ଆସି ମୁଣ୍ଡ ମୋଡ଼ିବି ଧରି କରେ କହିବି କଂସର ଛାମୁରେ ଏମନ୍ତେ ବିଚାରଇ ମନେ ଲତାରେ ଥାଇ ବୃନ୍ଦାବନେ ମାୟା ଗୋପାଳ ରୂପ ହୋଇ ମିଳିଲା ଗୋପ ମଧ୍ୟେ ଯାଇ ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳକୁ ଚାହିଁ ବାଳକେ ଶୁଣ ମୋ ଉତ୍ତର ମୁହିଁ ଜାଣଇ ଖେଳ ସାର ରାଜା ପରଜା ଖେଳ ଅଛି ଆସ ଖେଳିବା ବଳ ଆଞ୍ଚି ଶୁଣି ସାନନ୍ଦ ମନେ ହସି ରୁଣ୍ଡ ହୋଇଲେ ସୁତ ଆସି ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା ହୋଇଲେ ରାମ ଆଡ଼େ ଅଧେ ଶ୍ରୀକୃଷ୍ଣ ପକ୍ଷେ ହେଲେ ଅଧେ କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ବହି ଖେଳ ପାଞ୍ଚିଲେ ଗୋପ ପୋଏ ମାୟା ଭିଆଣ ଦେବରାଏ ଜଣ ଜଣକେ ନାମ ଧରି ଯୁଦ୍ଧେ ଡାକିଲେ ହଳଧାରୀ ସୁଦାମା ନାମେଣ ଗୋପାଳେ ଯୁଧିଲା ଗୋବିନ୍ଦର ତୁଲେ ପ୍ରଳମ୍ବାସୁର ସଙ୍ଗେ ରାମ ବୃଷଭ ତୁଲେ ସ୍ତୋକ କାମ ଏତେ ଭିଆଇ ଭାବଗ୍ରାହୀ କହନ୍ତି ଗୋପାଳକୁ ଚାହିଁ ପୀଢ଼ କରିବା ଯୁଦ୍ଧ କରି ସଂଗ୍ରାମେ ଯେ ଯାହାକୁ ହାରି ଭାଣ୍ଡାର ବଟ ତଳେ ନେଇ ଥୋଇବା କାନ୍ଧରେ ବସାଇ ହେଉ ବୋଇଲେ ଗୋପବାଳେ ଯୋଝନ୍ତି ଯେ ଯାହାର ବଳେ ହାରିଲେ କାନ୍ଧ କରି ନେଇ ଛାଡ଼ନ୍ତି ବଟ ତଳେ ଯାଇ ଏମନ୍ତ ପ୍ରଭୁ ଦଇ ତାରି ଦାମର ତୁଲେ ଯୁଦ୍ଧ କରି ଯୁଦ୍ଧେ ହାରିଲେ ନର ହରି ବଟେ ଛାଡ଼ିଲେ କନ୍ଧେ ହରି ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଚା ପଞ୍ଚି ରଙ୍ଗେ ଯୁଦ୍ଧ କରନ୍ତି ଗୁରୁତର ରାମଠୁ ହାରିଲା ଅସୁର ତକ୍ଷଣେ ବସାଇଲା କନ୍ଧେ ମନେ ବିଚାରଇ ଆନନ୍ଦେ ଏହାକୁ ବଟ ଯାଏ ନେଇ ଘେନି ପଳାଇ ଯିବି ମୁହିଁ ମୁଣ୍ଡ ମୋଡ଼ିବି ବନେ ପଶି ପୁଣି ମିଳିବ ଏଥେ ଆସି କୃଷ୍ଣ ପଡ଼ିବ ଯେତେବେଳେ ତକ୍ଷଣେ ଘେନି ଅନ୍ତରାଳେ କଂସ ଛାମୁରେ ଦେବି ନେଇ ନିଶ୍ଚିନ୍ତେ ଭୁଞ୍ଜ ଏବେ ମହି ଏତେ ବିଚାରି ମହାସୁର କନ୍ଧେ ବସାଇ ହଳଧର ଭାଣ୍ଡିର ବଟ ଗଲା ଜିଣି ତାହା ଜାଣିଲେ ହଳ ପାଣି କୋଟିଏ ମେରୁ ଯେହ୍ନେ ଭାର ଚଳି ନ ପାରିଲା ଅସୁର ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ବିହରି ନିର୍ମଳ ମେଘେ ଦେହ କାନ୍ତି ରତ୍ନ ବସନ ଝଟକନ୍ତି
ସ୍ୱଭାବେ ନାନା ଅଳଙ୍କାର ତେଜେ ବିରାଜିଲା ଅସୁର। କିଅ ବା ଦେବା ପଟାନ୍ତର ଯାହାର କନ୍ଧେ ହଳଧର। ବିଜୁଳି ଘେନି କଳା ମେଘେ ଯେସନେ ଶଶାଙ୍କର ଲାଗେ। ଗଗନେ ବେଗେ ଯାଉଅଛି ତା ଦେଖି ରାମ ମନେ ପାଞ୍ଚି। ଭ୍ରୁକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ନଖ। ସୁବର୍ଣ୍ଣ ତେଜ ଦେହେ ଝଳି ନବନୀର ଦେଖି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବଜ୍ର ଯେ ସନେ ଗିରି ଖଣ୍ଡେ। ମୁଣ୍ଡ ହୋଇଲା ସତେ ଚୂର ଶବଦ କଲା ମହାଘୋର। ରୁଧିର ବହିଲା ଯେ ମୁଖେ ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୋଏ ସ୍ୱର୍ଗେ ଯେ ଥିଲେ ଦେବତାଏ। ସକଳେ ସାଧୁ ସାଧୁ ଭଣି ପୁଷ୍ପ ସିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ ଚୁମ୍ବନ ଦିଅନ୍ତି ଗୋପ ବାଳେ। ଅବନୀ ହୋଇଲା ନନ୍ଦ ବାଳକ ମୂର୍ତ୍ତି ଆଦି କନ୍ଦ। ସେ ରାମ ଚରଣେ ବିଶ୍ୱାସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାं ଦଶମସ୍କନ୍ଧେ ପ୍ରଳମ୍ବାସୁରବଧ ନାମ ଊନବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣଙ୍କ ଅଗ୍ନିଭକ୍ଷଣ ଗୋପଗଣ ରକ୍ଷା। ଶ୍ରୀଶୁକ ଉବାଚ କହନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ। ଘେନନ୍ତି ଶ୍ରୀରାମ ଶ୍ରୀହରି ଗୁରୁ ଯେ ବନେ ଗଲେ ଚଳି। ଚରନ୍ତି ତୃଣ ଲୋଭ ପାଇ ମିଳିଲେ ଗିରି କୁଞ୍ଜେ ଯାଇ। ଅଜା ମହିଷ ଗାଈ ସଙ୍ଗେ ପ୍ରବେଶ କୁଞ୍ଜ ବନ ଭାଗେ। ଅନଳ ଆବରିଲାସି କୁଞ୍ଜ ଗହନେ ଛନ୍ତି ପଶି। ବିକଳେ ଚାରି ଦିଗେ ଚାହିଁ କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ। ପୋଏ ଯେ ଥିଲେ କୃଷ୍ଣ ସଙ୍ଗେ ଖେଳୁ ଚାହିଁଲେ ଚାରି ଦିଗେ। ବିକଳେ ଖେଦ ମନ ହୋଇ ଲୋଡ଼ନ୍ତି ବନେ ବନେ ଯାଇ। ଗୁରୁଙ୍କ ଖୋଜ ଅନୁସରି ଡାକନ୍ତି ଗାଈ ନାମ ଧରି। ଗାଈଙ୍କୁ ନ ଦେଖି ବିକଳ ପଛେ ଗୋଡ଼ାନ୍ତି ହଳଧର। ବାଟ ନ ପାଇ କୁଞ୍ଜ ବନେ ପୋଇ କାନ୍ଦନ୍ତି ଦୁଃଖ ମନେ। ତୃଷିତ ହୋଇ ବାହୁଡ଼ିଲେ କୃଷ୍ଣର ନିକଟେ ମିଳିଲେ। ପୁଅଙ୍କ ଦୁଃଖ ଦେଖି ହରି ବୃକ୍ଷେ ଉଠିଲେ ଦଇତାରି। ନୀଳଜୀ ମତ ଦେହ ଝଳି ପିତ ବସନ ବନମାଳି। ମେଘ ଗମ୍ଭୀର ରସ ଭରେ ଗୁରୁଙ୍କୁ ଡାକନ୍ତି ଶ୍ୱଶୁରେ। ଯେ ଯାର ନାମ ଶୁଣି କର୍ଣ୍ଣେ ହୁଙ୍କାର କଲେ ତ ସମନେ। ଏମନ୍ତେ ବଢ଼ିଲା ଅନଳ ଯେ ସନେ ପ୍ରଳୟର କାଳ। ପବନ ବେଗେ ଖରତର ପ୍ରଚଣ୍ଡ ଧୂମ ମହାଘୋର। ଅନଳ ଦେଖି ଗୋପ ବାଳେ କୃଷ୍ଣଙ୍କୁ ଡାକନ୍ତି ବିକଳେ।
हे राम कृष्ण आस बेगे अग्नि बेढ़िला चारि दिगे आंभे तोहर बंधु जन गोकुले तोहर शरण मुने कहन्ति शुण राय गोकुले कले हरिदये कहन्ति जे जाहार मते चक्षु बुझबेनि हस्ते शुणी लोचने कर देई कहन्ति कृष्ण त्राहि त्राहि गोविंद जोग माया बळे अग्नि गिळिले कंठ नाळे गोप कुमरे बेगे धाई मिलिले बोट मूळे जाई भांडीर तळे चक्षु फेई सभये चारि दिग चाहि गुरु जे मिलिले तक्षण रंगे नाचन्ति नारायण हरिଙ୍କୁ चाहि गोप पोए गोपते भाळन्ति थोकाए किए के बण देवताए जात होइछि नर देहे अनेक संकट तारिले যশোদা ভাগে জাত কলে এমন্তে রবি অস্ত কালে গোবিন্দ ঘেনে গোপ বালে গোপরে হইলে প্রবেশ বেণ শবদে গীত রস গোপী যে ন দেখি শ্রীপতি ঘড়িকে যুগ যে মণন্তি পরমানন্দ মুখ চাহি চিন্তা ছাড়িলে তো সহই সুজনে হরি পাদে চিন্তি সংসারে মুহি মূঢ়মতি সম্পদ সোপন পরায়ে চিয়াই চিন্ত দেবরায়ে হরি চরণে দিয় মন যে হরি বিপদ নাশন নিস্তার হইব যে মন্ত কহি বিপ্র জগন্নাথ। इति श्रीमद्भागवते महापुराणे पारमहंस्यां संहितायां 82 दशमस्कन्धे अग्निमोक्षणे नाम 20 अध्याय। 21 अध्याय वर्षा और शरतकाल वर्णना। श्रीशुक उवाच शृण राजन हरिरस तु अटु गोविन्दर दास हरि महिमा शुणी कर्णे गोपी गोपाल तोष मने रामकृष्ण को के प्रशंसी केउ देवता मंचे आसी नोहिले कर्म नाही विषम संकट तारई एबे ग्रीष्म काल गला बरसा ऋतु प्रकाशिला सकल ऋतुंकर सार शस्य संपद मंचपुर मेघे मिलिले शून्य पथे बिजुली शब्द संगते भूमि सागर शून्य व्यापी नीलजीमुत विश्वरूपी जेमंत निबिड़ आकाश भूमिर रस अष्टमास आदित्य करिथिला ग्रास से ताप कला मेघनाश महीमंडल दुख चाहि जଳି छाड़िला तोष होई घोर शब्दे मेघमाळ गर्जिण बरसन्ति जल प्राणी जीवन जल राशि करुणा चित्तरे
ପୃଥିବୀର ବିତପ୍ତ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲେ ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟାତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ପାଷାଣ୍ଡେ ଯେହ୍ନେ କଳି ଯୁଗେ ବେଦ ନିନ୍ଦନ୍ତି ଯୋଗ ମାର୍ଗେ। ମଣ୍ଡୁକେ ମେଘ ନାଦ ଶୁଣି ବର୍ଜନ୍ତି ଆବରିଣ ପାଣି। ଅଳପ ନଦୀ ପୁରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏତେ ପୂରିତ ନଦୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମୋହି। ଶସ୍ୟ ସମ୍ପଦ କ୍ଷେତ୍ର ମନେ ଦେଖି ସାନନ୍ଦ ପ୍ରାଣୀ ଚିତେ। ଅଶେଷ ଜୀବ ଜଳସ୍ଥଳେ ଜଳ ଭଖିଲେ କୁତୁହଳେ। ଦିନକୁ ଦିନ ପୁଷ୍ଟ ହୋଇ ହରି ସେବକ ପ୍ରାୟ ଦେହି। ସମୁଦ୍ର ନଦୀଙ୍କର ମେଳ ଲୋଡ଼ି ପାଇଲେ ପୂର୍ଣ୍ଣ ଜଳ। ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣେ ଗ୍ରସ୍ତ। ପର୍ବତେ ଜଳ ଧାରାଚୟ ପଡ଼ନ୍ତେ ନ କରନ୍ତି ଭୟ। କୃଷ୍ଣ ଆଶ୍ରିତ ପ୍ରାଣୀ ଯେହ୍ନେ ଦୁଃଖିତ ନୁହନ୍ତି ବ୍ୟସନେ। ପଥ ହୋଇଲା ତୃଣମୟ ବାଟରେ ନ ମିଳିଲା ଥୟ। ବ୍ରାହ୍ମଣ ବେଦ ପାଶରିଲେ ଯେମନ୍ତେ ହନ୍ତି ପଚାରିଲେ। ଜଗତ ବନ୍ଧୁ ମେଘ ମାନେ ବିଜୁଳି ନ ରହେ ନିଶ୍ଚଳେ। ଗୁଣୀ ପୁରୁଷଙ୍କର ତୁଲେ ବିଟପି ମନ ଯେହ୍ନେ ଚଳେ। ଶବଦ ତୁଲେ ଇନ୍ଦ୍ର ଚାପ ଗଗନେ ଶ୍ଵେତ ସାତ ରୂପ। ଗର୍ଜନ୍ତି ପୁଣି ହୋଇ ଯୁତ ନିର୍ଗୁଣ ପୁରୁଷ ଯେମନ୍ତ। ଚନ୍ଦ୍ର ନ ଦିଶେ ମେଘାଚ୍ଛନ୍ନେ ମିଥ୍ୟା ବଚନ ସତ୍ୟ ଯେହ୍ନେ। ମୟୂରେ ଗିରି ପୃଷ୍ଠେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ଅତିଥି ଦେଖି ବିଦୋଜନେ ଯେସନେ ଦୋଷ ହନ୍ତି ମନେ। ବୃକ୍ଷଙ୍କ ମୂଳେ ଜଳ ରାଶି ଫଳ ପଲ୍ଲବ ସେ ପ୍ରଶଂସୀ। ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେହ୍ନେ ତୁଷ୍ଟ ହୋଇ। ବରଷା ଦେଖି ନର ନାରୀ ଯେସନେ ଗୃହେ ବାସ କରି। ଜଳ ପ୍ରବାହେ ବନ୍ଧ ଭାଙ୍ଗେ ଯେହ୍ନେ ପାଷାଣ୍ଡେ ବେଦ ମାର୍ଗେ। ମେଘ ପବନ ଯୋଗେ ବେଢ଼ି ଅମୃତ ପ୍ରାୟ ଜଳ ଛାଡ଼ି। ବିପ୍ରଙ୍କ ବୋଲେ ମହିପାଳେ ଯେହ୍ନେ ଦିଅନ୍ତି ଦାନ କାଳେ। ବରଷାର ସେ ବନ ଭୂଇଁ ଖର୍ଜୁର ଜମ୍ଭୁ ମୟ ହୋଇ। ଗୋରୁ ଗୋପାଳ ସଙ୍ଗେ ଘେନି ବନେ ବିଜଏ ଅନ୍ତର୍ଯାମୀ। ଗାଈ ସ୍ତନ ଭାର ହୋଇ କର୍ଦ୍ଦମେ ନ ପାରନ୍ତି ଯାଇ। କୃଷ୍ଣର ଡାକ ଶୁଣି କର୍ଣ୍ଣେ ନିକଟେ ମିଳିଲେ ବହନେ। ବନରେ ଯେତେ ଜନ୍ତୁ ଥିଲେ ଗିରି କାନନ ଆଶ୍ରେ କଲେ।
सकल वृक्षे मधुद्रव्य बरषा ऋतुर स्वभाव गाई चरान्ति वृन्दावन भक्षन्ति कन्दमूलमान बसन्ति वृक्षकर तले दिन हरन्ति वृष्टि बेले दधिय नहि घरु आणी जल निकटे चक्र पाणी गोपाल मेले बेनी भाई भुंजन्ति शिला परे थोई कोमल घासे पशु माने शुअन्ति निद्रित लोचने बरषा काल देखि हसी आपणा तेज को प्रशंसी बने बुलन्ति नंद बाल प्रवेश शरतर काल शुक्ल मेघ जे शून्य दिशि निष्ठुर पवन प्रकाशी भ्रष्ट जोगींक चित्त जेन्हे पुणी निश्चल जोग ध्याने शरद भये मेघ गला आकाश निर्मल दिशिला नाना जीवंकर गहळ जळु हरिला पंकमळ हरि भक्ति बळे जेन्हे पातक न लागई मने सकल जल छाड़ी मेघे शुभ्र दिशिले शून्य मार्गे संसार मोह छाड़ी जने जेन्हे दिशन्ति जोग ध्याने पर्वते जेते जल थिला संचरी भूमि रे पड़िला ज्ञात अमृते तोष होई शिष्य को गुरु जेन्हे कही अळप जले जंतु थाई रवि किरणे भय पाई जीवन दिन दिन क्षीण दरिद्र कुटुंब जेसन गभीर जले मीन थांती शिशिर वृष्टि न जानती जले गमन्ति तोष चिते अज्ञानी जनकर मते भूमि रे पंक धीरे धीरे सुखिले शरद शिशिरे जेसने जोग लय पाई अज्ञान भाव क्षय जाई शब्द गुण मर्म भेदी निश्चल होइले जलधि वेद वेदांत पाए तत्व जेसने ज्ञानी कर मत कृषके मिली धान्य क्षेत्रे जल बांधिले दृढ़ चित्ते जोगिए पवनर बळे जेन्हे साधन्ति इष्ट काले शरद रवि तेज लागी जंतु हुअन्ति दुख भागी रजनी नाथ ताहा हरि जेन्हे गोविंद ब्रज नारी निर्मल दिशे शून्य पथ ग्रह नक्षत्र निशानाथ शरद ब्रह्म वाणी जेन्हे साधु पुरुषंकर मने नक्षत्र गण मध्ये शशि अखंड मंडल प्रकाशी जादव भोज वंश मध्ये गोविंद जेसने आनंदे चंद्र कुमुद जल राशि पवन प्रकाश नेसी गाई हरिण पक्षी नारी शबद मध्य ऋतुचारी इच्छा करन्ति स्वामी संग मायार भियाण श्रीरंग
कुमुद पद्म जल फूले आनंद आदित्यर तुले पुर पाटणा ग्राम भूई इंद्र उत्सव विराजई कृष्णर माया शस्य राशि दक्षिण मानवे प्रशंसी ऋषि नृपति बणिकारे प्रवास कले जे जाहारे बरसे उपवास करी जेने भुंजंती ब्रह्मचारी सुजने भाव हो निरत कहई दास जगन्नाथ। इति श्रीमद्भागवते महापुराणे पारमहंस्यां संहितायां 82 दशमस्कन्धे वर्षा शरदकाल वर्णने नाम 21 अध्याय। 22 अध्याय कृष्ण वेणुनादे गोपी प्रवृत्ति अस्थिर। शरद काल रस भावे गोविंद वृंदावन ठावे नदी पूरित जल राशि सुगंध फूल रे प्रशंसी नव कुसुम फूल डाले लोटंती अवनीर तले वन गहन गिरी तले गाई चरांती गोप बाळे आनंदे वेणुनाद करी गोपे गोविंद हलधारी कृष्ण मुरली नाद शुणी गोपी जे कुआरे भणी कृष्ण भावरे मन देई अनंग चित्तरे देखई मन निरोपी कृष्ण पादे गोपी जे कहती आनंदे शुण गो सखी कृष्ण कथा कानने जे मन्ते व्यवस्था मयूर पुछ नील देहे कर्णिका पुष्प कर्णे सोहे पीतवसन कटि तटे लंबई बनमाला कंठे नटवरंक बेश होई मधुरे वेणुनाद बाई आनंदे शिशु गण संगे मिलिले वृंदावन लागे मुरली नाद शुणी बने भो सखी हुओ सावधाने गोपाल मेले नंद सुत गोरुंकु चोरांती निश्चित चक्षु बहंती जेते प्राणी के पारे तांको पुण्य गणी गोपाल मेले कृष्ण देखी निर्मल कले बेनी आखी जोत पलवे शिखी पूछ कटिरे नील पीत काछ हृदय कमल पद्ममाळ रंग मृत्तिका श्रम झाळ गोपाल मेले बेनी भाई कृपटांतर देवी मोही रंग सभार मध्य सार जेने जोड़िए नृत्यकार देख गो मुरलीर भाग्य अधिक कृष्णर सुहाग अनेक जन्मे पुण्य देही कृष्णर ओष्ठ पुटे थाई सबु खाइला सुधारस गोपिंकी न रहिब शेष गोपिंक ठारे गर्व बहे सुहृद सपतणी प्राय नदी जे होई स्थिर गति वृक्षे सृजल स्रवंती भूमि आनंद वृंदावने गोविंद पाद
ପଦ୍ମ ଚିହ୍ନେ କୃଷ୍ଣ ମୁରଲି ନାଦ ନାହିଁ ଜନ୍ତୁଙ୍କୁ କିଛି ନ ସ୍ଫୁରଇ ମୃଗ ମୟୂର ପଶୁ ଯେତେ ଗିରି କନ୍ଦରେ ଯୁଥେ ଯୁଥେ ଧନ୍ୟ ସେ ହରିଣୀ ଯୁବତୀ ବେଣୁ ଶୁଣନ୍ତି କୃଷ୍ଣ କତି ଆବୋରି କୃଷ୍ଣ ମୁଖ ସାର ନୟନେ ଦିଅନ୍ତି ଉପହାର ଦେବକାମିନୀ ଶୂନ୍ୟ ଥାଇ କୃଷ୍ଣ ମୁରଲି ନାଦ ଚାହିଁ ତାବେନି ଶ୍ରବଣ ଆନନ୍ଦ ଶୁଣି ମୋହନ ବେଣୁ ନାଦ ବିମାନେ ଥାଇ ମୋହମାନ ଫୁଟିଲା କବରୀ ବସନ ଗୁରୁ ଯେ କୃଷ୍ଣ ଗୀତ ଶୁଣି ଚରି ନ ପାରନ୍ତି ଧରଣୀ ତୁଣ୍ଡେ କୋମଳ ତୃଣ ଭରି ବେଣୁ ଶୁଣନ୍ତି କର୍ଣ୍ଣ ଡେରି ବଛାଏ ସ୍ତନେ ମୁଖ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ ପକ୍ଷୀଏ ମୁନିଙ୍କର ତୁଲେ ଧ୍ୟାନ କରନ୍ତି ବୃକ୍ଷ ଡାଳେ ଗୋପୀଏ ଶୁଣି ବେଣୁ ଗୀତ ଅନଙ୍ଗ ବାଣରେ ମୂର୍ଚ୍ଛିତ ଭୂମିକ ପଟ ଭୁଜ ତୋଳି କୋଳ କରିବେ ବନମାଳି କୃଷ୍ଣର ଉପହାର ଚାହିଁ ମେଘେ ଯେ ନ ପାରନ୍ତି ଯାଇ ଇନ୍ଦ୍ର ଯେ ଦେଖୁଥିଲା ରହି ମୁରଲି ନାଦେ ଚିତ୍ତ ଦେଇ ରାମ ଗୋବିନ୍ଦ ଏକ ମେଳେ ଫୁଟିଲେ ଶ୍ରମ ସ୍ୱେଦ ଜଳେ ଦେବେ ଗୋବିନ୍ଦଙ୍କର ମିତ୍ର ଉପରେ କଲା ମେଘ ଛତ୍ର ଶବର ନାରୀ ବନେ ଧନ୍ୟ ଶୁଣ ଗୋ ତାହାଙ୍କର ପୁଣ୍ୟ ସ୍ତ୍ରୀଙ୍କ ସ୍ତନ ବିଲେପନ କୁଙ୍କୁମ ଗୁରୁ ଚନ୍ଦନ କୃଷ୍ଣର ପଦ ଯୁଗେ ଥିଲା କୋମଳ ଘାସେ ସେ ଲାଗିଲା କୃଷ୍ଣର ଶୁଣି ବେଣୁ ଶୋନ ହୋଇଲେ ଅନଙ୍ଗେ ଅଜ୍ଞାନ କୁଙ୍କୁମ ତୃଣ ମଧୁ ତୋଳି स्तन बदने ताहा बोली बेगे छाड़िला मनस्ताप देखंती रामकृष्ण रूप देख हो
गिरि गोवर्धन पूर्वे अनेक कला पुण्य हरि सेवक शिरोमणि कोमल तृण कंबु पाणी ए मन घेनि से आनंदे पूजिले गोविंदर पादे गोरु गोपाल घेनि संगे बेणु बजान्ति नाना रंगे प्राणी की कले विपरीत मोहित देखिले समस्त सुणरा जन तो सचिते गोपिक हंति खेद चिते हरिंक पादे मन देई दिन हरंति मुख चाहि गोविंद मुरलीर नाद खंडई शुणन्ते विषाद सुजने शुण हरि गीत कहई जगन्नाथ दास। इति श्रीमद्भागवते महापुराणे पारमहंस्यां संहितायां 82 दशमस्कन्धे गोपिका मुरलीनाद कथने नाम 22 अध्याय।